ଆଜି ସକାଳର ଷ୍ଟାର୍ଟ ହେଲା ତାଙ୍କ ସହିତ ଲାଗିକି ନାହିଁ ତ ଖାଇବାଟା ହଜମ ହବନି। ଏପଟେ ମାନେ ପର୍ସରେ ଛତୁକା ନୁଚେଇକି ରଖିଥିଲେ ଛତୁ ପୁଡା ଖାଇବେ ବୋଲି। କାଳେ ଆମେ ସବୁ ତରକାରୀ କରିଦବା ଆଉ ଛତୁ ପୁଡା ଖାଇତେ ପାଇବେନି ବୋଲି ନୁଚେଇକି ରଖିଥିଲେ। ତାଙ୍କ ଛତୁ ପୁଡା ଖାଇବାର ପାଗଳାମି ଦେଖିକି ତ ମୋର ହସି ହସି ମୁଣ୍ଡ ଖରାପ। ବାକି ସତରେ ବହୁତ ବଢିଆ ଲାଗେ ଛତୁ ପୁଡାଟା। ତ ଆମର କିଛି ମେଡିକାଲରେ କାମ ଥିଲା ବୋଲି ଆମେ ପଳେଇ ଆସିଥିଲେ ମେଡିକାଲ। ଆଉ ଏଇଠି ଗୋଟେ କିଛି ରେସିପି ଭିଡିଓ ଦେଇଥିଲେ ଯାହା ବି ହଉ ମୁଁ ଦେଖୁଥିଲି ସେଟା। ସେମାନେ ଏପଟେ ଲାଇନରେ ଟିକଟ ପାଇଁ ଠିଆ ହେଇଥିଲେ। ସେ କାମଟା ପାଇଁ ଯାଇଥିଲେ ସେଟା ତ ହେଲାନି ସେଥିପାଇଁ ପଳେଇ ଆଇଲେ। ତା ପରଦିନ ଫିରସେ ଆମେ ମେଡିକାଲ ଯାଇଥିଲେ। ଫାଷ୍ଟ ବାପାଙ୍କ ପାଖକୁ ଯାଇଥିଲେ କିଛି କଥା ହେଇକି ତାପରେ ଆମେ ଡକ୍ଟର ଦେଖେଇତେ ପଳେଇଥିଲେ। ତାଙ୍କର ଗୋଡ ବଥା ହେଇଛି ବୋଲି ଏଠି ମତେ ଲମ୍ବା ଲାଇନରେ ଠିଆ କରେଇ ଦେଇଛନ ଆଉ ମୁଁ କିଛି କହିବି ପାରିଲିନି। ହେଲା ବେଳକୁ ତାପରେ ଆମେ ମଟନ ବି ସାଙ୍ଗରେ ନେଇ ଆସିଥିଲେ କି ପାଇଁ ଆମକୁ ଆଜି ବହୁତ ଖାଇତେ ମନ କରୁଥିଲା। ତାଙ୍କୁ କହିଲି ମାର୍କେଟ ଆଡୁ ହିଁ କିଛି ଖାଇକି ଯିବା ଚାଲ। କହିଲେ ନା ଆମ ଛକ ଆଡେ ହିଁ ମିଳିଯିବ ଭଲ ଖାଇବା। ଆମ ଛକରେ କିଛି ଭଲ ଖାଇବାର ମିଳିଲାନି ବୋଲି ଆମେ ଷ୍ଟେସନ ବଜାର ପଳେଇ ଆସିଥିଲେ। ଏତିକି ଗରମରେ ଜଳଖିଆ ଖାଇବାଠୁ ବେଟର ତ ଦହିବରା। ଆଉ ଯଦି ଦହିବରା ଖାଇସାରିକି ଦହି ଆଉ ଝୁରି ଭଜା ଖାଇବନି କି ଦହିବରା ଖାଇଲ ମ। ତ ଆଳୁ ନବାର ଥିଲା ବୋଲି ମୁଁ ଟିକେ ଦୋକାନରୁ ନେଇଥିଲି ଆଳୁ ଆଉ ଆସିକି ମୁଁ ସେଟାକୁ ଭାଜି ଦେଇଥିଲି। କଣ ପାଇଁ କି ମତେ କରିବାର ଥିଲା ମଟନ ତରକାରୀ। ଆଉ ମତେ ବହୁତ ଜଲ୍ଦି ଥିଲା ସେଥିପାଇଁ ମୁଁ ଆଜି ପ୍ରେସର କୁକର ରେ ହିଁ କରିଥିଲି। କିଛି ସମୟ ପରେ ଆମର ତରକାରୀ ବି ରେଡି ହେଇଯାଇଥିଲା ତ ମୁଁ ଏନା ଖାଇତେ ଚାଲିଲି। ଆଉ ଗୋଟେ ଭିଡିଓ ଦେଖାହବ। ବାଏ ବାଏ।